ଦିନରେ ହନୁମାନଙ୍କର ଜୟନ୍ତୀ ମଧ୍ୟ ଯେହେତୁ ପାଳନ କରାଯାଏ, ଏକା ସାଙ୍ଗରେ ସମସ୍ତ ମନ୍ଦିର, ସମସ୍ତ ପରିସରରେ ଆଜି ପଣା ବନାଯାଏ ଆଉ ସମସ୍ତେ ଏକାଠି ବସି ପଣା ପିଇଥାନ୍ତି। ଆଜିର ଏଇ ଦିନରେ ଆମେ ଆସିକି ପହଞ୍ଚୁଛୁ, ବୁକ୍ସ ଆଣ୍ଡ ବୁକ୍ସ କୋଚିଂ ରହିଛି, ତାର ପ୍ରତିଷ୍ଠା ଦିବସ ମଧ୍ୟ, ସେଥିପାଇଁ ଆଜି ପଣା ମଧ୍ୟ ଆୟୋଜନ କରାଯାଇଛି। କ'ଣ କହିବି ଆଜିର କାର୍ଯ୍ୟକ୍ରମ ବିଷୟରେ? ସୀତାରାମ। ଶ୍ରୀମଦ୍ ରାଘବ ବିଜୟତେ ହନୁମାନ ଗଣନ ସୁନୁର ବାୟୁପୁତ୍ର ମହାବଳ ରାମିଷ୍ଠ ଫାଲ୍ଗୁନ ସଖୋ ସଖ ପିଙ୍ଗାକ୍ଷୋ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶନः ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବ ଶଦର୍ପः। ଓମ୍ ଶ୍ରୀ ହନୁମତେ ନମଃ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହାକି ହନୁମାନଙ୍କର ଜନ୍ମ ଜୟନ୍ତୀ। ପବନ ପୁତ୍ର ହନୁମାନ, ଅଞ୍ଜନା ନନ୍ଦନ ହନୁମାନଙ୍କର ଏ ଜନ୍ମଦିନ। ଆଉ ଏଇ ଜନ୍ମଦିନରେ ଆମର ପବିତ୍ର ମୋହନ ମହାପାତ୍ର, ଯିଏକି ଆମର ବୁକ୍ସ ଆଣ୍ଡ ବୁକ୍ସର ପ୍ରତିଷ୍ଠାତା, ସେ ଏହାକୁ ଆରମ୍ଭ କରିଥିଲେ। ଦୀର୍ଘ ଏକବିଂଶତମ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ଏକବିଂଶତମ ବର୍ଷ ସୁନ୍ଦର ଉତ୍ସବ ସେ ଆଜି ପାଳନ କରିଛନ୍ତି ଏବଂ ଏହା ଗୋଟେ ମହାନ କଥା ଯେ କେବଳ ଏଇ ବୁକ୍ସ ଆଣ୍ଡ ବୁକ୍ସ ନୁହଁ, ବିଶ୍ୱନାରାୟଣ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ ଆଜି ଉପସ୍ଥାପିତ ହୋଇଥିଲା, ଯାହାକି ଏକ ଅତି ଗର୍ବ ଏବଂ ଗୌରବର କଥା। ଏବଂ ତତ୍ପଶ୍ଚାତ ଆଜି ସକାଳୁ ପିଲାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ବର୍ତ୍ତମାନ ପଣା ସମସ୍ତଙ୍କ ପାଇଁ ସାର୍ବଜନୀନ କ୍ଷେତ୍ରରେ ଏଇ ଯେଉଁ ପଣା ସମସ୍ତେ ପିଇବା ପାଇଁ ଭଲ ପାଆନ୍ତି। ପ୍ରଭୁଙ୍କର ଏଇ ଉତ୍ସବରେ, ସୁନ୍ଦର ଉତ୍ସବ ଭଗବାନ ଶ୍ରୀ ହନୁମାନଙ୍କର। ଏବଂ ତତ୍ପଶ୍ଚାତ ଆମର ଆଉ ଅଳ୍ପ ସମୟ ପରେ ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ରହିଛି। କେତେ ସୁନ୍ଦର ଏ ବିଶ୍ୱନାରାୟଣ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ କରିବାକୁ ଯାଉଛି। ପିଲାଙ୍କର ସତ୍ ଚେତନ କିଭଳି ଭାବରେ ହେବ, ପିଲାଙ୍କର ପାଠ୍ୟକ୍ରମ କିଭଳି ଭାବରେ ହେବ, କେବଳ ପାଠ୍ୟକ୍ରମକୁ ଏଠି ଦେଖାଯାଉ ନାହିଁ, ପାଠ୍ୟକ୍ରମ ସହିତ ଭଗବାନଙ୍କର ଚରିତ୍ର, ଭଗବାନଙ୍କର କଥାବସ୍ତୁ ମଧ୍ୟ ଏଠାରେ ଆଲୋଚନା କରାଯାଉଛି ଏବଂ ସେଇ ସୁନ୍ଦର କାର୍ଯ୍ୟକ୍ରମକୁ ନେଇକି ଏ ଭାବରେ ସେ ଆଗେଇ ଚାଲିଛନ୍ତି। ଆଗେଇ ଚାଲୁଥାନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଏହା ଭାବରେ ଆଜି ଏଠି ଯୋଉ ସମସ୍ତେ ସାମୂହିକ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଇଥିଲା। ଆଉ କ'ଣ କହିବେ, ଆଜି କେମିତି କ'ଣ କାର୍ଯ୍ୟକ୍ରମ, କେତେ ପଣା, ଆଜି ପଣା କେମିତି କ'ଣ ଥିଲା? ଓಂ ହଂ ହନୁମନ୍ତାୟ ନମ। ବୁକ୍ସ ଆଣ୍ଡ ବୁକ୍ସ 2004 ମସିହାରେ ଆମର ଆରମ୍ଭ କରାଯାଇଥିଲା। ପଣା ସଂକ୍ରାନ୍ତି ଦିନ ତାର ପ୍ରତିଷ୍ଠାତା ଉତ୍ସବ। ତେଣୁକରି ଆଜି ପଣା, ସାର୍ବଜନିକ ପଣା କରାହେଉଛି। ଆମ ପିଲାଙ୍କ ସହିତ ବାହାର ଲୋକଙ୍କୁ ମଧ୍ୟ ପଣା ଦିଆଯିବ ଏବଂ ଆମେ ଖରା ତ ପ୍ରକୋପ ବଢ଼ୁଥିବାରୁ ପ୍ରତି ଗୁରୁବାର ଦିନ ଆମେ ପଣା ବଣ୍ଟନ କରିବୁ, ଯାହାକି ଲୋକମାନଙ୍କର ଉପକାରରେ ଲାଗିବ। ଆମ ସହ ଆହୁରି ମଧ୍ୟ ଅଛନ୍ତି ଛାତ୍ରୀ। କ'ଣ କହିବେ, ଆଜି କ'ଣ ପଣା? ଆଜି ଶୁଭ ପଣା ସଂକ୍ରାନ୍ତିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମ ବୁକ୍ସ ଆଣ୍ଡ ବୁକ୍ସ ସେଣ୍ଟରକୁ 21ତମ ବର୍ଷ ପୁରିଲା, ଯାହାକି ପଣା ସଂକ୍ରାନ୍ତିରେ ଆରମ୍ଭ ହୋଇଛି। ଆମ କୋଚିଂ ତରଫରୁ ଆମକୁ ପଣା ମଧ୍ୟ ଦିଆଯାଉଛି ଏବଂ ଖରାର ପ୍ରକୋପ ଅନୁସାରେ ଆମକୁ ସବୁ ଗୁରୁବାର ମଧ୍ୟ ପଣା ଦିଆଯିବ। ଆମେ ବହୁତ ଖୁସି ଅଛୁ। କ'ଣ କହିବେ, ଆଜି କ'ଣ କେମିତି ସେଲିବ୍ରେଟ୍ ହେଉଛି? ବହୁତ ଖୁସି ଲାଗୁଛି। ଆଜି ପଣା ସଂକ୍ରାନ୍ତିରେ ବହୁତ କିଛି ଆରେଞ୍ଜମେଣ୍ଟ ହେଇଛି। ସକାଳେ ଆମେ ପ୍ରସାଦ ସେବନ କରିଥିଲୁ। ଆଜି ହନୁମାନ ଚାଳିଶା ମଧ୍ୟ ଗାଇଲୁ। ଆଉ ପ୍ରତିଦିନ ଆମେ ଖାଇବା ପୂର୍ବରୁ ହନୁମାନ ଚାଳିଶା ଗାନ କରୁ। ଆଉ ବହୁତ ସଂସ୍କାର ଦିଆହେଉଛି ଏଠି। ଆଉ ସାର୍ ମାନେ ବି ବହୁତ ଭଲ ପଢ଼ଉଛନ୍ତି। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଯେ କେବଳ ଯେଉଁ ଏକାଡେମିକାଲି ପାଠ ପଢ଼ିବାଟା ହିଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପିଲାମାନେ କେମିତି ସଂସ୍କାର ଶିଖିବେ, ପିଲାମାନେ କେମିତି ଆଧ୍ୟାତ୍ମିକବାଦୀ ହେବେ, ଏଇଟା ନିଶ୍ଚିତ ଭାବରେ ବୁକ୍ସ ଆଣ୍ଡ ବୁକ୍ସ ତରଫରୁ ଏଇ ଯେଉଁ ପ୍ରୟାସ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।